ଅକ୍ଷୟ ଅର୍ଥ ହେଉଛି ଯାହା ନଷ୍ଟ ହୁଏ ନାହିଁ ବା ଯାହା ଶେଷ ହୁଏ ନାହିଁ। ପ୍ରତିବର୍ଷ ଅକ୍ଷୟ ତୃତୀୟା ବୈଶାଖ ଶୁକ୍ଳପକ୍ଷ ତୃତୀୟା ତିଥିରେ ଓଡ଼ିଶା ତଥା ଅନ୍ୟାନ୍ୟ ରାଜ୍ୟରେ ପାଳନ କରାଯାଏ। ଏହି ଦିନ ଚାଷୀ ଅକ୍ଷିମୁଠି ଅର୍ଥାତ୍ ଧାନ ବିହନ ବୁଣିବା ଅନୁକୂଳ କରେ। ଏହି ଦିନ ମାଟି ଉତ୍ତପ୍ତ ହୋଇଥାଏ, ଏଣୁ ବିହନ ବୁଣିବା ଦ୍ୱାରା ବିହନ ରୋଗପୋକ ଦାଉରୁ ରକ୍ଷା ପାଇଥାଏ। ବର୍ଷା ଆସିଲେ ଗଜା ଠିକ୍ ଭାବରେ ବାହାରେ ଓ ଧାନ ଗଛ ନିରୋଗ ଓ ହୃଷ୍ଟପୃଷ୍ଟ ହୁଏ। ଏହି ଦିନ ଓଡ଼ିଶାର ସମସ୍ତ ପୁରପଲ୍ଲୀର ଚାଷୀମାନେ ନୂଆ ଟୋକେଇକୁ ସୁସଜ୍ଜିତ କରି ସେଥିରେ ଧାନ ବିହନ ଧରି, ନଡ଼ିଆ, କଦଳୀ, ଫୁଲ, ଚନ୍ଦନ, ଧୂପ, ଦୀପ ଧରି, ହଳ ଲଙ୍ଗଳ ନେଇ ବ୍ରହ୍ମ ମୁହୂର୍ତ୍ତରେ ମାଟି ମାକୁ ପୂଜାର୍ଚ୍ଚନା ପରେ ବିହନ ବୁଣି, ହଳ କରି, ମୋଇ ଦେଇ ଘରକୁ ଫେରନ୍ତି। ଓଡ଼ିଆଙ୍କ ବିଶ୍ୱାସ ରହିଛି ଯେ ଏହି ଦିନ ସୁନା କିମ୍ବା ରୂପା କିଣି ଘରକୁ ଆଣିଲେ ଘରକୁ ମା ଲକ୍ଷ୍ମୀ ଆସିଥାନ୍ତି। ଓଡ଼ିଶା ସରକାର ଚଳିତ ବର୍ଷ ଏପ୍ରିଲ 23 ତାରିଖକୁ ଅକ୍ଷୟ ତୃତୀୟା ତଥା କୃଷକ ଦିବସ ଭାବେ ଜିଲ୍ଲା ଓ ବ୍ଲକ ସ୍ତରରେ ପାଳନ କରୁଛନ୍ତି। ଅକ୍ଷତ କହିଲେ ଅରୁଆ ଚାଉଳକୁ ବୁଝାଏ। ଭାରତରେ ଧାନ ଚାଷର ପ୍ରମାଣ ମହାଭାରତରୁ ମିଳେ। ଦ୍ୱାପର ଯୁଗରେ ହସ୍ତିନାପୁରରେ ଦୁର୍ଭିକ୍ଷ ପଡ଼ିବାରୁ ଭୀମ ଧର୍ମରାଜ ଯୁଧିଷ୍ଠିରଙ୍କ ଆଜ୍ଞାକ୍ରମେ ଧନାଧିପତି କୁବେରଙ୍କ ପାଖକୁ ଯାଇ ଧାର ସୂତ୍ରରେ ହସ୍ତିନାପୁରକୁ ଧାନ ଆଣି ପ୍ରଜାଙ୍କ କ୍ଷୁଧା ମେଣ୍ଟାଇଥିଲେ। ସେହିପରି ବୈଜ୍ଞାନିକଙ୍କ ମତରେ ଖ୍ରୀଷ୍ଟପୂର୍ବ 5000ରୁ 6500 ବର୍ଷ ପୂର୍ବେ ହିମାଳୟର ପର୍ବତମାଳାର ପାଦଦେଶରେ ପ୍ରଥମେ ଧାନ ଉତ୍ପତ୍ତି ହୋଇ ପରେ ଦକ୍ଷିଣ ଭାରତକୁ ବ୍ୟାପିଥିଲା। ପ୍ରଥମେ ଧାନ ଏକ ତୃଣରୁ ଜାତ ହୋଇ ପରେ ଲୋକଙ୍କ ଦ୍ୱାରା ଚାଷ ହୋଇଥିଲା। ଐତିହାସିକମାନେ ଖନନ ସମୟରେ ମାଟି ତଳୁ ପ୍ରାୟ 7200 ବର୍ଷ ପୂର୍ବେ ଭାରତରେ ଧାନ ଚାଷ ହେବାର ପ୍ରମାଣ ପାଇଛନ୍ତି। ଏହା ସର୍ବପୁରାତନ ପ୍ରମାଣ ବୋଲି ଧରି ନିଆଯାଇଛି। କେତେକଙ୍କ ମତରେ ଧାନର ଉତ୍ପତ୍ତି ସ୍ଥଳ ଦକ୍ଷିଣ ଭାରତ ଓ ପରେ ଏହା ଉତ୍ତର ଭାରତକୁ ବିସ୍ତାରିତ ହୋଇଥିଲା। ଅନ୍ୟ କେତେକ ବୈଜ୍ଞାନିକଙ୍କ ମତରେ ଧାନ ପ୍ରଥମେ ଚୀନରେ ଉତ୍ପତ୍ତି ହୋଇ ପରେ ଶ୍ରୀଲଙ୍କା ଦେଇ ଭାରତକୁ ବିସ୍ତାରିତ ହୋଇଥିଲା। କିନ୍ତୁ ଅନେକ ବୈଜ୍ଞାନିକ ଧାନର ଅନେକ ପ୍ରଜାତି ଭାରତରେ ହିଁ ଦେଖାଯାଉଥିବାରୁ ଧାନର ପ୍ରାଥମିକ ଉତ୍ପତ୍ତି ସ୍ଥଳ ଭାରତ ବୋଲି ମତ ଦିଅନ୍ତି। ତେବେ ଓଡ଼ିଶାର ଅବିଭକ୍ତ କୋରାପୁଟ ଜିଲ୍ଲାର ଜୟପୁର ଅଞ୍ଚଳ ଧାନର ଦ୍ୱିତୀୟ ଉତ୍ପତ୍ତି ସ୍ଥଳ ବୋଲି ବୈଜ୍ଞାନିକମାନେ ମତ ଦିଅନ୍ତି। କାରଣ ଏହି ଅଞ୍ଚଳରେ ଯେତେ ପ୍ରକାରର ପ୍ରଜାତିର ଧାନ ଦେଖିବାକୁ ମିଳେ, ପୃଥିବୀର ଅନ୍ୟ କୌଣସି ସ୍ଥାନରେ ତାହା ଦେଖିବାକୁ ମିଳେ ନାହିଁ। ଏହି ଅଞ୍ଚଳରେ ହେଉଥିବା ଧାନ ସବୁ ପ୍ରତିକୂଳ ପରିସ୍ଥିତି ଓ ପ୍ରତିକୂଳ ଜଳବାୟୁରେ ଚାଷ କରାଯାଇପାରେ। ଏହି ଅଞ୍ଚଳର ଧାନ ବାସ୍ନାଯୁକ୍ତ ଓ ଚାଉଳ ଖାଇବାକୁ ସୁସ୍ୱାଦୁ ଅଟେ। ଓଡ଼ିଶାର କୃଷି ଅର୍ଥନୀତି ମୁଖ୍ୟତଃ ଧାନ ଚାଷ ଉପରେ ନିର୍ଭର ଥିଲା। ଅତୀତରେ ଓଡ଼ିଶାରୁ ଧାନ ଚାଉଳ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗକୁ ରପ୍ତାନୀ ହେଉଥିଲା। ଓଡ଼ିଆଙ୍କ ଜୀବନଶୈଳୀରେ ଧାନର ମହତ୍ତ୍ୱ ବେଶୀ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅବଢ଼ା ଅରୁଆ ଚାଉଳରେ ପ୍ରସ୍ତୁତ। ସେହିପରି ଓଡ଼ିଆଙ୍କ ପର୍ବପର୍ବାଣୀରେ ଚାଉଳରୁ ପ୍ରସ୍ତୁତ ପିଠା ଯଥା ଆରିସା, କାକରା, ପାଙ୍ଗଡଲ ମଣ୍ଡା, ପୋଡ଼ପିଠା, ଚିତଉ, ଚକୁଳି, କ୍ଷୀରି, ଗଇଁଠା, ପୁଳି, ଖେଚୁଡ଼ି ଇତ୍ୟାଦି ବ୍ୟଞ୍ଜନ ଦିଅଁ ଦେବତା ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ବିଭିନ୍ନ ତିଥିରେ ଲାଗି ହୁଏ। ଏଣୁ ଓଡ଼ିଶାର ଧାନ ଚାଷ ଅତ୍ୟନ୍ତ ପୁରୁଣା, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ତେବେ ଚାହିଦାଠାରୁ ଅଧିକ ଧାନ ଓଡ଼ିଶାରେ ଉତ୍ପାଦନ ହେଉଥିବାରୁ ଚାଷୀମାନଙ୍କ ବିକ୍ରିବଟାରେ ଅସୁବିଧା ଦେଖାଯାଇଛି। ଏଣୁ ସରକାର ଧାନ ବ୍ୟତୀତ ଅନ୍ୟାନ୍ୟ ଅଣଧାନ ଫସଲ ପାଇଁ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ସେହିପରି ଭାବେ ଯୁବଜ୍ୟୋତି ଯୁବକ ସଂଘ ଭୁବନେଶ୍ୱର ଓଡ଼ିଶାର ବିଭିନ୍ନ ଜିଲ୍ଲା ଯଥା କଳାହାଣ୍ଡି, ରାୟଗଡ଼ା, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ ଓ ସୁବର୍ଣ୍ଣପୁର ଜିଲ୍ଲାରେ ପାଳନ କରିଛି। ସଂଘର କର୍ମକର୍ତ୍ତାମାନେ ଚାଷୀଙ୍କୁ ଏହି ଦିବସର ମହତ୍ତ୍ୱ ବିଷୟରେ ବୁଝାଇଥିଲେ। ଖରିଫ ଋତୁରେ କିଛି ଜମିରେ ଆବଶ୍ୟକ ମୁତାବକ ଅଧିକ ଅମଳକ୍ଷମ ଧାନ ଚାଷ କରି ବାକି ବଳକା ଢିପ ଜମିରେ ଅଣଧାନ ଫସଲ ଯଥା କପା, ମକା, ଚିନାବାଦାମ, ବର୍ଷାଦିନିଆ ଆଳୁ, ପିଆଜ ଓ ଅନ୍ୟାନ୍ୟ ପନିପରିବା ଚାଷ ପାଇଁ ପରାମର୍ଶ ଦେଇ ସଭା କାର୍ଯ୍ୟ ଶେଷ କରିଥିଲେ ଓ ଚାଷୀମାନେ ବହୁଳ ଭାବରେ ଯୋଗ ଦେଇଥିବାରୁ ଚାଷୀଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ଶେଷ କରିଥିଲେ। ବିଶେଷ ସୂଚନା, ଅକ୍ଷୟ ତୃତୀୟାର ପୂର୍ବରୁ ଚଳିତ ବର୍ଷ ଏପ୍ରିଲ 4 ତାରିଖଠାରୁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଯଥା ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର ସବୁ ଗ୍ରାମରେ ଚାଷୀମାନେ ଗ୍ରାମ ଦେବୀଙ୍କ ପୀଠରେ ଏକତ୍ରିତ ହୋଇ ପୂଜାର୍ଚ୍ଚନା କରି ନିଜ ନିଜର ଧାନ ଓ ଅନ୍ୟାନ୍ୟ ବିହନ ଦେବୀଙ୍କ ପାଖରେ ଅର୍ପଣ କରି କିଛି ବିହନ ଗ୍ରାମର ଦିଶାରୀ ମାଟିରେ ପୋତି ପାଣି ଦେଇ ପୂଜା କାର୍ଯ୍ୟ ସମ୍ପାଦନ କରିଛନ୍ତି। ଏହା ବିହନ ଯାତ୍ରା ନାମରେ ପ୍ରସିଦ୍ଧ। ଦିଶାରୀ ପରେ ଧାନ ଓ ଅନ୍ୟାନ୍ୟ ବିହନର ଗଜା ଦେଖି ଚଳିତ ବର୍ଷ କିପରି ଫସଲ ହେବ ଗ୍ରାମବାସୀଙ୍କୁ ଜଣାନ୍ତି। ଆଦିବାସୀମାନେ ବିହନକୁ ମାଟିରେ ବୁଣିବା ପୂର୍ବରୁ ବିହନର ଗଜା ପରୀକ୍ଷା କରନ୍ତି, ଏଥିରୁ ପ୍ରମାଣିତ ହୋଇଛି। ଯୁବ ଜ୍ୟୋତି ଯୁବକ ସଂଘ ଭୁବନେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଚଳିତ ଖରିଫ ବାଗମୀ ରବି ଋତୁଟି ଓଡ଼ିଶାର ଚାଷୀଙ୍କ ପାଇଁ ଶୁଭଙ୍କର ହେଉ ଓ ଭଲ ଫସଲ ଅମଳ କରନ୍ତୁ ଓ ଆର୍ଥିକ ସ୍ୱଚ୍ଛଳ ହୁଅନ୍ତୁ, ଏହା ଆମର କାମ୍ୟ। ଏନେଇ ଯୁବ ଜ୍ୟୋତି ଯୁବକ ସଂଘର ସମସ୍ତ ଦର୍ଶକଙ୍କୁ ଧନ୍ୟବାଦ। ଏହି ଅବସରରେ ଯୁବ ଜ୍ୟୋତି ଯୁବକ ସଂଘ ପକ୍ଷରୁ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କାଣ୍ଟୁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁଆବାହାଲ ଅଞ୍ଚଳରେ ଲାନ୍ଥ ବୁଦ୍ଧ କପା ଉତ୍ପାଦକ କୃଷକ ସଂଗଠନ ଗଠନ କରାଯାଇଛି। ସେହିପରି ମୁରିବାହାଲ ଅଞ୍ଚଳରେ ଯୋଗମାୟା କପା ଉତ୍ପାଦକ କୃଷକ ସଂଗଠନ ଗଠନ କରାଯାଇଛି। ଚାଷୀଙ୍କ ହିତରେ ସର୍ବଦା କାର୍ଯ୍ୟ କରୁଥିବା ଯୁବ ଜ୍ୟୋତି ଯୁବକ ସଂଘର ସଭାପତି ଚଣ୍ଡେଶ୍ୱର ଜୟସିଂ ଓ ସମ୍ପାଦକ ଦିବାକର ମିଶ୍ରଙ୍କୁ ସଂଘର ସମସ୍ତ ସଦସ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି। JJJS news Odia.